କ'ଣ ଆପଣମାନେ କେବେ ଭାବିଛନ୍ତି କି ଯଦି ସୂର୍ଯ୍ୟ ଆମ ପୃଥିବୀରୁ ଗାୟବ ହୋଇଗଲେ କ'ଣ ହେବ, ଯାହା ଆମର ଜୀବନଦାତା? ଶୁଣିବାରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବିଜ୍ଞାନ କହେ ଯେ ସୂର୍ଯ୍ୟ ଗାୟବ ହେବ। କିନ୍ତୁ କିପରି ଏବଂ କେବେ? ଆଜକୁ ପ୍ରାୟ 500 ବର୍ଷ କୋଟି ପରେ ସୂର୍ଯ୍ୟର ହାଇଡ୍ରୋଜେନ୍ ଏଲିମେଣ୍ଟଟା ଗାୟବ ହୋଇଯିବ। ସୂର୍ଯ୍ୟ ରେଡ୍ ଜଏଣ୍ଟ ବା ଲାଲ ତାରାରେ ପରିଣତ ହୋଇଯିବ। ତାପରେ ସୂର୍ଯ୍ୟ ଏତେ ବଡ଼ ହୋଇଯିବ ଯେ ବୁଧ, ଶୁକ୍ର ଏବଂ ଆମ ପୃଥିବୀକୁ ମଧ୍ୟ ସେ ଟାଣି ନେଇଯିବ ଏବଂ ପୃଥିବୀର ସମସ୍ତ ସମୁଦ୍ର ଶୁଖିଯିବ। ଶେଷରେ ସୂର୍ଯ୍ୟର ବାହ୍ୟ ଅଂଶ ଅନ୍ତରୀକ୍ଷରେ ବିଛେଇ ହୋଇଯିବ ଏବଂ ଥଣ୍ଡାର ଅଂଶ କେବଳ ମଝିରେ ରହିଯିବ ଏବଂ ତାହାକୁ କହିବା ହ୍ୱାଇଟ୍ ଡ୍ୱାର୍ଫ। ତେବେ ପୃଥିବୀ ଅନ୍ଧାର, ଥଣ୍ଡା ଏବଂ ଜୀବହୀନ ପଥର ଖଣ୍ଡ ହୋଇଯିବ। କିନ୍ତୁ ଆପଣମାନଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ, କାରଣ ଏହାକୁ ଘଟିବା ପାଇଁ ବିଲିୟନ ବିଲିୟନ ବର୍ଷ ଅଛି।